ସେ ଗୋଟେ ପାରାର ବସା ଦେଖିଲା। ସେତେବେଳେ ପାରା ତା ବସାରେ ନଥିଲା। ଏମିତି ଦେଖି କାଉ ତା ବସାରୁ ଅଣ୍ଡା ଚୋରି କରି ନେଇ ଆସିଲା। ପ୍ରଥମେ ମୋ ଅଣ୍ଡା ଚୋରି ହେଲା, ତାପରେ ଚଢ଼େଇର 2ଟା ଯାକ ଅଣ୍ଡା ଚୋରି ହେଲା, ଆଉ ଏବେ ପାରାର ବି ଅଣ୍ଡା ଚୋରି ହେଇଗଲା। ଏମିତି ଯଦି ଚାଲିବ ଦିନେ ଜଙ୍ଗଲର ସବୁ ଚଢ଼େଇଙ୍କ ପାଖରେ ଅଣ୍ଡା ନଥିବ। କେଜାଣି କୋଉ ଦୁଷ୍ଟଟା ଆମର ଅଣ୍ଡା ଚୋରି କଲା, ଜଣା ନାହିଁ। ସେ ଆମ ଅଣ୍ଡା ସହ କ'ଣ କରିଥିବ। ଯିଏ ବି ମୋ ଅଣ୍ଡା ଚୋରି କରିଛି ମୁଁ ତାକୁ କେବେ ବି ଛାଡ଼ିବିନି। ମୁଁ ତାକୁ ଜୀବନରୁ ମାରିଦେବି। ତୁମେ 2 ଜଣ ସେ ପାଖ ଗଛରେ ଗୋଟେ ବସା ତିଆରି କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ହେଲେ ପାରା, ତୁ କ'ଣ କରିବାକୁ ଚାହୁଁଛୁ? ତମେମାନେ ଏବେ ବସା ତିଆରି କର, ମୁଁ ପଛରେ ସବୁ କଥା କହିବି। ତାପରେ ପାରା ଏକ ଗୁମ୍ଫା ଭିତରକୁ ଗଲା। ଗୋଟେ ବିଷାକ୍ତ ସାପ ସେ ଗୁମ୍ଫାରେ କିଛି ଅଣ୍ଡା ଦେଇଥିଲା। ସେ ଯେମିତି ବାହାରକୁ ଗଲା, ପାରା ସେ ଅଣ୍ଡା ଭିତରୁ 2ଟା ଅଣ୍ଡା ଧରି ତା ସାଙ୍ଗମାନଙ୍କ ପାଖକୁ ଆସିଲା। ସେମାନେ ତିଆରି କରିଥିବା ବସାରେ 2ଟା ଯାକ ଅଣ୍ଡା ରଖିଦେଲା। ଏବେ ଯିଏ ବି ଏ ଅଣ୍ଡା ଖାଇବ ସେ ଆଉ ବଞ୍ଚିବନି। ହେଲେ ପାରା, ଏ ଅଣ୍ଡା ଖାଇଲେ ଜଣେ କେମିତି ମରିବ? ଏ ଅଣ୍ଡା ସାଧାରଣ ଅଣ୍ଡା ନୁହଁ, ଗୋଟେ ବିଷାକ୍ତ ସାପର ଅଣ୍ଡା। ଚାଲ ଏବେ ପଳେଇବା, ସନ୍ଧ୍ୟାରେ ଆସି ଦେଖିବା କିଏ ଅଣ୍ଡା ନେଉଛି। ମୁଁ କାହାକୁ ମାରିବାକୁ ଚାହେଁନି, ହେଲେ ସେ ଦୁଷ୍ଟ ଆମ ଅଣ୍ଡା ସହ ଯାହା ବି କରିଛି ଏଇଟା ତା ପାଇଁ ଠିକ୍ ଶାସ୍ତି। ତାପରେ ସେ ସବୁ ଚଢ଼େଇ ସେଠାରୁ ଚାଲିଗଲେ। କିଛି ସମୟ ପରେ କାଉ ଆଉ ତାର ସ୍ତ୍ରୀ ଅଣ୍ଡା ଖୋଜି ଖୋଜି ସେଇ ଗଛ ପାଖରେ ପହଞ୍ଚିଲେ। ଆରେ ଦେଖ, ଏଇଠି 2ଟା ଅଣ୍ଡା ଅଛି। ଲାଗୁଛି କିଏ ଆଜି ହିଁ ଏଇ ବସା ତିଆରି କରି ଅଣ୍ଡା ଦେଉଛି। ଯାଅ ଶୀଘ୍ର ଏ ତାୱା ଗରମ କର, ମୁଁ ଏଇ 2ଟା ଅଣ୍ଡା ନେଇ ଯାଉଛି। ତୁ ଆଗ କହ ଯେ ମୋତେ ବି ଗୋଟେ ଅଣ୍ଡା ଦେବୁ କି ନାହିଁ। ଯଦି ମୋତେ ତୁ ଅଣ୍ଡା ନ ଦେବୁ ମୁଁ ଅଣ୍ଡା ଭାଜିବିନି। ଓହୋ, ହଉ ଠିକ୍ ଅଛି, ତମେ ବି ଗୋଟେ ଅଣ୍ଡା ଖାଇବ। ଏବେ ଯାଅ ଶୀଘ୍ର ଏ ଅଣ୍ଡା ଭାଜ। ତାପରେ କାଉ ଆଉ ତାର ସ୍ତ୍ରୀ ସେ ଅଣ୍ଡା ଆଣି ଭାଜିଲେ। ସେମାନେ ଜାଣିନଥିଲେ ସେଗୁଡ଼ା ବିଷାକ୍ତ ଅଣ୍ଡା। ଅଣ୍ଡା ଖାଇବା ପରେ ହିଁ କାଉ ଆଉ ତାର ସ୍ତ୍ରୀ ମରିଗଲେ। ଏମିତି ସେମାନଙ୍କୁ ତାଙ୍କ ଭୁଲର ଶାସ୍ତି ମିଳିଲା।